ଓଡ଼ିଶାର ଗୋଟେ ସୌଭାଗ୍ୟ। ଆମ ଭୁବନେଶ୍ୱର ଝିଅ, ମୁଁ ତ ଅନେଶତ ଭାଇ ଖୁସି, ଗୋଟେ ଓଡ଼ିଆ ଆଦିବାସୀ ଝିଅ ଭୁବନେଶ୍ୱରରେ ପଢ଼ିଛି, ଦୁଇ ଥର MLA ମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ଗଭର୍ଣ୍ଣର, ଦକ୍ଷ ଗଭର୍ଣ୍ଣର, ୱେଲ୍ ବିହେଭ୍। ମୋର ମଧ୍ୟ ପର୍ସନାଲ ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ। ସେ ଆଜି ଆସୁଛନ୍ତି ଭୁବନେଶ୍ୱର, ପୁରୀ ଯିବେ ଦର୍ଶନ କରିବା ପାଇଁ, ଓଡ଼ିଶାର ଗର୍ବ ଏବଂ ଭାରତ ବର୍ଷର ଗର୍ବ। କିନ୍ତୁ ମୋ ଦଳ ହେଉଛି କଂଗ୍ରେସ ଦଳ, ମୋ ନେତ୍ରୀ ସୋନିଆ ଗାନ୍ଧୀ, ମୋ ନେତା ରାହୁଲ ଗାନ୍ଧୀ। ସେ ରାଷ୍ଟ୍ରପତି ଭୋଟରେ ଯାହାକୁ କହିବେ ମୁଁ ସେଇଆକୁ ଦେବି, କାରଣ ମୁଁ ଜଣେ କ୍ୟାଡର କଂଗ୍ରେସ ମ୍ୟାନ। ନବୀନ ବାବୁ ଆଗରୁ କହିଥିଲେ BJD ଯାହାକୁ ଦେବ BJP ଦେବ ସେ ଦେବେ। ଆଉ ଗୋଟେ ଓଡ଼ିଆ ଝିଅ ପାଇଛି, ତାଙ୍କ ମନ ବି ଖୁସି, ଆମ ମନ ଯେମିତି ଖୁସି। ଓଡ଼ିଆ ଝିଅଟେ ପାଇଛି, ଗର୍ବ ଆମର। କିନ୍ତୁ ପାର୍ଟି ହ୍ୱିପ୍ ବିନ୍ଦୁ ବିନ୍ଦୁ ମାନେ ମାନିବି, ଯାହା ସୋନିଆ ଗାନ୍ଧୀ କହିବେ ସେଇଆ କଥା।